ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସି ଆପଣଙ୍କ ସାମ୍ନାକୁ ଏକ ନୂଆ ଫସଲ ଉପରେ କହିବା ପାଇଁ ବା ନୂଆ ଫସଲର ନୂଆ ଟପିକ୍। ସିଏ ହେଉଛି ଆପଣଙ୍କର ଟମାଟୋ ଫସଲ। ବହୁତ ଚାଷୀ ଭାଇ ମୋତେ କମେଣ୍ଟ ମାଧ୍ୟମରେ କହିଛନ୍ତି, ବିଲାତି ବିଲାତି ଚାଷ ଉପରେ କୁହନ୍ତୁ। ମୁଁ ଯାହାକୁ ଟମାଟୋ କହୁଛି, ଆପଣମାନେ ତାକୁ ବିଲାତି କହୁଛନ୍ତି। ତ ଟମାଟୋ ଚାଷ ଗୋଟେ ଲାଭଦାୟକ ଫସଲ। ଆଉ ତାକୁ ଟମାଟୋ ଫସଲକୁ ବହୁତ ରୋଗ ଲାଗିଥାଏ ଆଉ ପୋକ ମଧ୍ୟ ଲାଗିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଟମାଟୋ ଚାରାକୁ କେମିତି ପ୍ରିପେୟାର କରିବେ ଆଉ କେବେଠୁ ଆପଣ ଟମାଟୋ ଚାରା ପକାଇଲେ ଆପଣ ଶୀତ ଦିନ ପାଇଁ ଭଲ ହେବ, ବା ଆଗରୁ ତ ମୁଁ ଆପଣଙ୍କୁ କହିଛି କେଉଁ କେଉଁ ଭେରାଇଟି କରିଲେ ଆପଣ ବହୁତ ଲାଭବାନ ହୋଇପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି କେଉଁ ଟାଇପ୍ର ଆପଣ ଚାରା ପକାଇ ପାରିବେ। ତ ଆପଣ ତ ଦେଖନ୍ତୁ, ଯେତେବେଳେ ଶୀତ ଦିନ ପାଇଁ କରୁଛନ୍ତି, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯେତେବେଳେ ଆପଣଙ୍କର ଅଗଷ୍ଟ ମାସ ପରେ ଆପଣ ଶୀତ ଦିନିଆ ଫସଲ କରିପାରିବେ। ତ ସେଥିପାଇଁ ଆମେ ଅଗଷ୍ଟ ମାସ ପରେ, ଆମେ ଅଗଷ୍ଟ ମାସ ଶେଷରେ ଆମେ ତାକୁ ଚାରା ପକାଇବା। ଚାରା ପକାଇବା ଆଗରୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣ ନର୍ମାଲ ଚାରା ପକାଉଛନ୍ତି, ତ ସେଇ ସମୟରେ ଆପଣ ମଞ୍ଜି ଯେତେବେଳେ ନେଉଛନ୍ତି, ମଞ୍ଜିକୁ ଟିକେ ଖରାରେ ଶୁଖାନ୍ତୁ। ଆପଣ ଯଦି ହାତ ବିହନ କରୁଛନ୍ତି, ତ ତାକୁ ଟିକେ ବିଶୋଧନ କରନ୍ତୁ। ବିଶୋଧନ କେମିତି କରିବେ? ଆପଣ କାର୍ବୋଡାଇଜମ୍ ମେଙ୍କୋଜେବ 2ରୁ 3 ଗ୍ରାମ ବା 5 ଗ୍ରାମ ନେଇ ଆପଣ ମଞ୍ଜିକୁ ଭଲ ଭାବରେ ଗୋଳାନ୍ତୁ, ଟିକେ ଖରାରେ ଶୁଖାନ୍ତୁ 10ରୁ 15 ମିନିଟ୍। ଆପଣ ଯଦି କମ୍ପାନୀ ମଞ୍ଜି ନେଇଛନ୍ତି, ତାହେଲେ ମଧ୍ୟ ଆପଣ ମଞ୍ଜିକୁ ନେଇକି ଟିକେ ଖରାରେ ଶୁଖାନ୍ତୁ। କାରଣ ଯେତେବେଳେ ଆମର ଯିଏ ବି ମଞ୍ଜି ଦୋକାନୀ ବା ଯିଏ ବି ସପୋଜ୍ ସେ କୌଣସି ଜାଗାରେ ରଖିଦେଇପାରେ, ମଶ୍ଚର ଲାଗିଯାଇପାରେ, ଥଣ୍ଡାଳିଆ ଟିକେ ଲାଗିଯାଇପାରେ, ଯାହାଦ୍ୱାରା କି ଆପଣ ଜର୍ମିନେସନ୍ ହେବାର ଟିକେ ପ୍ରୋବ୍ଲେମ୍ ହେବ। ସପୋଜ୍ ଆପଣ ଯେକୌଣସି ମଞ୍ଜି ନିଅନ୍ତୁ, ଅଳ୍ପ ସମୟ ତାକୁ ଖରାରେ ଶୁଖାନ୍ତୁ। ଅଳ୍ପ ସମୟ ନୁହେଁ, 10ରୁ 15 ମିନିଟ୍, ଅଧିକ ଶୁଖେଇବେନି। ମଞ୍ଜି ଯେତେବେଳେ ଶୁଖେଇଲା ପରେ, ଟମାଟୋ ମଞ୍ଜି ଦେଖିଥିବେ ବହୁତ ଛୋଟ, ସେ କ'ଣ ମଞ୍ଜିକୁ ମଞ୍ଜି ସବୁ ଲାଗିକି ରହିଥାଏ। ଆପଣ ଯେତେବେଳେ ଶୁଖେଇ ଦେଲେ, ଆପଣ ମଞ୍ଜି ସବୁ ଗୋଟି ଗୋଟି ହୋଇଯାଏ ବା ଏକ ଏକା ହେଇଯାଏ, ଯାହାଦ୍ୱାରା କି ଆପଣ ଚାରା ପକାଇବା ପାଇଁ ଆପଣ ବହୁତ ସୁବିଧା ହୁଏ। ଚାରା ପକାଇବା ଆଗରୁ କ'ଣ କରିବେ? ଏବେ ତ ଦେଖୁଛନ୍ତି ବର୍ଷା ଦିନ। ଆପଣ ଯେଉଁ ଜାଗାରେ କରିବେ ବା ଯେଉଁ ଜାଗାରେ ଆପଣ ଚାରା ପକାଇବେ, ସେଇ ଜାଗାକୁ ଭଲ ଭାବେ ଆପଣ ହାଣନ୍ତୁ ବା ମାଟିକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। ମାଟିର ଭିତର ଅଂଶ ଓଦା ରହିପାରେ। ସେଥିପାଇଁ ଆପଣ କ'ଣ କରିବେ? ଗୋଟେ ଥର ହାଣନ୍ତୁ, ତାକୁ ବହୁତ ଭଲ ଭାବରେ ହାଣନ୍ତୁ, ଯାହାକି ଗୁଣ୍ଡ ଗୁଣ୍ଡ କରିକି ଖରାକୁ ଖରାରେ ପୁରା ଶୁଖାନ୍ତୁ ମାଟି। ପୁଣି ଦ୍ୱିତୀୟ ଥର ବି ଆପଣ ହାଣନ୍ତୁ। ଦୁଇ କଡ଼ା କୋଡ଼ିଲା ସମୟରେ ଆପଣ ସେଥିରେ ଗୋବର ଖତ, ତା ସହିତ ସୁପର ଆପଣ ତାକୁ ଦେଇ ଭଲ ଭାବରେ ଖୋସନ୍ତୁ। ଦେଖିବେ, ଯଦି ଆପଣଙ୍କର ଏରିଆ ପାଖରେ ଉଇ ଲାଗେ ବା ପିମ୍ପୁଡ଼ି ଲାଗେ, ତାହେଲେ ସେଠି ଆପଣ କ୍ଲୋରୋ ଡଷ୍ଟକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିମ୍ପୁଡ଼ି ବା ଆପଣ ଉଇ ଆପଣ ମଞ୍ଜିକୁ ଖରାପ ନ କରିପାରେ। ସେଥିପାଇଁ ତାର ଚାରି ସାଇଡ଼ରେ ଆପଣ ଡଷ୍ଟ ପାଉଡ଼ର ଦିଅନ୍ତୁ, ତା ମଝିରେ ଡଷ୍ଟ ପାଉଡ଼ର ପକାଇ ଭଲ ଭାବରେ ଖୋସନ୍ତୁ ଗୋଟେ ଥର, ଯାହାଦ୍ୱାରା କି ଆପଣ ପିମ୍ପୁଡ଼ି ଆଉ ଆପଣଙ୍କର ଉଇ ଆପଣ ଖରାପ ନ କରିପାରେ ମଞ୍ଜିକୁ। ତାପରେ କ'ଣ କରିବେ? ଯେଉଁ ବେଡ଼୍ ପ୍ରିପାରେସନ୍ କରିଛନ୍ତି, ତାକୁ ଟିକେ ଉଚ୍ଚା ସିଷ୍ଟମ୍ କରନ୍ତୁ। ମାଟିରୁ ଯେମିତି ହେଲେ ଆପଣଙ୍କର ଗୋଟେ 5 ଇଞ୍ଚ 6 ଇଞ୍ଚ ଉପରେ ଉଚ୍ଚା କରିବେ ମାଟି। ମାଟି କରିକି ତାକୁ ଟିକେ ଯେମିତି ଗୋଟେ ସାଇଡ଼୍ ଗଡ଼ାଣିଆ କରନ୍ତୁ। ଯଦି ଆପଣଙ୍କର ଜାଗାରେ ଅଛି ପାଣି ବାହାରକୁ ଯିବା ପାଇଁ, ଟିକେ ତା ପାଇଁ ବି ବ୍ୟବସ୍ଥା କରନ୍ତୁ। ତାପରେ କ'ଣ କରିବେ? ତାକୁ ଆପଣ ତ ଖତ ସୁପର ପକାଇଛନ୍ତି, ତାକୁ ଭଲ ଭାବେ ପୁରା ପ୍ଲେନ୍ କରନ୍ତୁ। ହାତରେ ଗାର ଟାଣନ୍ତୁ। ମଞ୍ଜିକୁ ଗୋଟେ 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 କରି ଗୋଟେ ଗଛରୁ ଗୋଟେ ଗଛ ଆପଣଙ୍କର 2-3 ସେମି ଦୂର ଦୂରରେ ଆପଣ ଗୋଟେ ଗୋଟେ ମଞ୍ଜି ପକାନ୍ତୁ। ତାହାକୁ ଆପଣଙ୍କୁ ଟିକେ ଟାଇମ୍ ଅଧିକ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ମଞ୍ଜିଟା ଭଲ ଭାବେ ଆପଣ ସେଇଠୁ ଆଦାୟ କରିପାରିବେ। କିଛି ଚାରା ଆପଣଙ୍କର ନଷ୍ଟ ହେବ ନାହିଁ। ଯେତେବେଳେ ଆପଣ ମଞ୍ଜି ପକାଉଛନ୍ତି, ତ ହାଲକାରେ ଆପଣ ହାତ ମାରନ୍ତୁ ବା ଯାହାକୁ ଆପଣଙ୍କର ମଞ୍ଜିଟା ଭଲ ଭାବରେ ହାଲକାରେ ମାଟିଟା ଘୋଡ଼ି ହେବ। ଆପଣ ତାକୁ ଥାପଡ଼େଇବେନି, କିଛି କରିବେନି, ଯାହାଦ୍ୱାରା କି ମାଟି ଦବିଯିବ ବା ମୂଳ ମୁହଁ ହାର୍ଡ଼ ହେଇଗଲେ ଆପଣ ଚାରା ଉଠିବନି। ତ ଯଦି ଆପଣ ପ୍ରଥମେ ମଞ୍ଜି ପକାଇ ହାତ ମାରିଦେଲେ, ତାପରେ ଆପଣ ଛଣ ଆସୁଛି, ଆପଣ ଛଣକୁ ଭଲ ଭାବରେ ସାଇଜ୍ କରି କାଟନ୍ତୁ। ହାଲକାରେ ଆପଣ ତାପରେ ପକାନ୍ତୁ, ଘୋଡ଼ାନ୍ତୁ। ଘୋଡ଼େଇଲା ପରେ ଆପଣ ତାକୁ ମାଟି ବତର ହେଲା ପରେ ଆପଣ ପାଣି ଦିଅନ୍ତୁ। ଆପଣ 3ରୁ 4 ଦିନ, ହାର୍ଡ଼ଲି 5ରୁ 6 ଦିନ ପରେ ଆପଣ ସେ ଦୁଇ ଦୁଇ ବା ଆପଣ 2ରୁ 3 ପତ୍ର ହେଇଯାଇଥିବ। ଆପଣ ଉପର ଛଣ ବାହାର କରନ୍ତୁ। ଆପଣ ଦେଖିବେ, ଯଦି ଆପଣଙ୍କର ଏରିଆରେ ବର୍ଷା ହେଇଗଲା, ଆପଣ ଯଦି ବାହାରେ ରଖିଛନ୍ତି, ତ ଆପଣ କ'ଣ କରିବେ? ଛଣକୁ ଅଧିକ ଦିନ ବି ରଖନ୍ତୁ ନାହିଁ। କ'ଣ ପାଇଁ ନା ଯେତେବେଳେ ସୂର୍ଯ୍ୟକିରଣ ନ ପଡ଼ିବ, ଆପଣଙ୍କର ଯେଉଁ ଯେଉଁ ଚାରା ବାହାରିବ, ସେ ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା କି ସୂର୍ଯ୍ୟକିରଣ ବାଜିବା ମାତ୍ରେ ହିଁ ସେ ଆପଣଙ୍କର ମାଟିରେ ପଡ଼ିଯିବ ଆଉ ମରିଯିବ। ସେଥିପାଇଁ ଆପଣ ଯେତେବେଳେ ଚାରା 2ରୁ 3 ପତ୍ର ହେଇଥିବ, ତାକୁ ଛଣକୁ ବାହାର କରନ୍ତୁ। ଯେତେବେଳେ ଆପଣ ଛଣ ବାହାର କରୁଛନ୍ତି, ସେ ସମୟରେ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ପ୍ରତି 15 ଲିଟର ପାଣିରେ 15 ml, ତା ସହିତ ମେଟାଲିକ୍ସ 35 ଆପଣଙ୍କର 10 ଗ୍ରାମ ପ୍ରତି 15 ଲିଟର ପାଣିରେ, ଏ ଦୁଇଟାକୁ ମିକ୍ସ କରିବେ। ମିକ୍ସ କରିକି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ଯେଉଁ ବେଡ୍ ପ୍ରିପାରେସନ୍ କରିଛନ୍ତି, ଯେଉଁଠି ଚାରା ଉଠିଛି ଆପଣଙ୍କର, ତାକୁ ପୁରା ଭିଜେଇଲା ପରି ଆପଣ ଗୋଟେ ଥର ସ୍ପ୍ରେ କରନ୍ତୁ। ଯଦି ଆପଣ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ବା ଆପଣଙ୍କର ମେଟାଲିକ୍ସ 35 ଦେଉନାହାନ୍ତି, ସେହି ସମୟରେ ମା ବାଇସେନ୍ସର ଆପଣଙ୍କର ବମ୍ପର ଆସୁଛି। ବମ୍ପରକୁ ଆପଣ ତାର ଯେଉଁଟା ଗୋଟେ ପକେଟ୍ ଆସୁଛି, ସେ ହେଉଛି 20 ଗ୍ରାମ। ସେଇ 20 ଗ୍ରାମ ହେଉଛି ଆପଣ ପ୍ରତି 15 ଲିଟର ପାଣି ପାଇଁ। ତାକୁ ବି ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଚାରା ନଷ୍ଟ ହେବନି ବା ଆପଣଙ୍କର ଚାରା ମୂଳ ସଡ଼ା ହେଇ ଗଛ ମରିବନି। ମୂଳ ସଡ଼ା କେମିତି ଦେଖିବି ଜାଣିବେ? ଦେଖୁଥିବେ, ଗଛଟା ସରୁ ହେଇକି ଉପରୁ ଲମ୍ବା ହେଇଯିବ, ତାର ମୂଳରେ ସରୁ ହେଇଯିବ, କଳା ପଡ଼ିଯିବ ଆଉ ଗଛଟା ମରିଯାଉଥିବ ବା ଅଗପଥ ତାର ହଳଦିଆ ହେଇଯାଉଥିବ। ସେ ସମୟରେ ଜାଣିବେ ଯେ ଆପଣଙ୍କ ଚାରାକୁ ମୂଳ ସଡ଼ା ଲାଗିଛି। ତ ଆପଣ ତାହା ଦ୍ୱାରା ଯଦି ଆପଣ ଦେଉଛନ୍ତି, ଯାହା ମୁଁ ମେଡ଼ିସିନ କହିଲି, ବମ୍ପର ବା ମା ବାଇସେନ୍ସର ବମ୍ପର ଦିଅନ୍ତୁ ବା ଆଜୋଷ୍ଟ୍ରୋବିନ୍କୁ ଡାଇଫେନକୋନାଜଲ ପ୍ଲସ୍ ମେଟାଲିକ୍ସ 35 ଦେଉଛନ୍ତି, ତ ଆପଣଙ୍କର ମୂଳ ସଡ଼ା ଲାଗିବାର ଚାନ୍ସ ବହୁତ କମ୍ ଥାଏ। ଆପଣ ଗୋଟେ ଥର ପକାଇଲା ପରେ ସେକେଣ୍ଡ ଥର ଆପଣ ପୁଣି 7 ଦିନ ପରେ ଆଉ ଗୋଟେ ଥର ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମୂଳ ସଡ଼ାର ଲାଗିବାର ସଂଖ୍ୟା କମିଯାଏ। ଆପଣଙ୍କର ଟମାଟୋ ଚାରା ଜମିରେ ଲଗାଇବା ପାଇଁ ଉପଯୁକ୍ତ ସମୟ ହେଉଛି ଆପଣଙ୍କର 20ରୁ 25 ଦିନ। ଯେତେବେଳେ 20ରୁ 25 ଦିନ ହୋଇଯାଇଥିବ ଆପଣ ଚାରାକୁ, ସେ ସମୟରେ ନେଇ ଆପଣ ଜମିରେ ଲଗାଇବେ। ତ ଆପଣ ଇଏ ଥିଲା ତ ଆପଣଙ୍କର ଜମିରେ ବା ନର୍ମାଲ ଯେମିତି ଗୋଟେ ଚାଷୀ ଭାଇ କରନ୍ତୁ, ଚାରା ପ୍ରିପେୟାର କରାଉଛନ୍ତି। ସପୋଜ୍ ଆପଣ ବେଡ୍ ସିଷ୍ଟମ୍ କରିବେ ବା ଆପଣ ଗୋଟେ ଆଜି ଏ ଯେଉଁ ଟ୍ରେ ପେଡ୍ ଆସୁଛି ବା ଟ୍ରେରେ ଆପଣ ଯଦି ପକାଉଛନ୍ତି, ତ ସେଇ ଟାଇମ୍ରେ କେମିତି କରିବେ? ଆପଣ ଏଇ ଖତ ସୁପରକୁ ଭଲ ଭାବରେ ମିକ୍ସ କରିଦେଇଥିବେ ମାଟି ସହିତ। ଅଳ୍ପ ମାଟି ନେବେ, ଖତ ନେବେ, ତା ସହିତ ସୁପର ସାର ମିଶାଇ ଦେବେ। ମିଶାଇକି ଆପଣ ଯେଉଁ ଟ୍ରେ କରିଛନ୍ତି, ଟ୍ରେରେ ଆପଣ ଭଲ ଭାବରେ ତାକୁ ଭର୍ତ୍ତି କରିନେବେ। ଭର୍ତ୍ତି କଲା ପରେ ଆପଣ ହାଲକା ହାଲକା ଟିକେ ଗୋଟେ ଗୋଟେ ମଞ୍ଜି ପକାଇକି ଅଳ୍ପ ଅଳ୍ପ ମାତ୍ରାରେ ଆପଣ ଦବାଇ ଦେବେ, ଯାହାଦ୍ୱାରା କି ଉପର ଖାଲି ତାକୁ ଘୋଡ଼ି ହେଇକି ରହିବ। ଆପଣ ନର୍ମାଲ ତାକୁ ଯେମିତି ଡେଇଲି ପାଣି ପକାଉଛନ୍ତି, ପକାଉଥିବେ। ଆପଣ ସକାଳର ଯେଉଁ କଅଁଳ ଖରା, ତାକୁ ଖୁଆଇବା ପାଇଁ ବାହାରକୁ ରଖିବେ। ଯେତେବେଳେ ଟାଣ ଖରା ହେଉଥିବ, ଆପଣ ଘର ଭିତରକୁ ନେଇଯାଉଥିବେ। ଆପଣ ସାଧାରଣ ଜମିରେ ଯେବେ ପକାଉଛନ୍ତି ଆପଣ ଚାରା, ସେଥିରେ ଆପଣ କିଛି ମାଡ଼ ଖାଇପାରେ, କିନ୍ତୁ ଆପଣ ଟ୍ରେରେ ଯେତେବେଳେ ଆପଣ ଚାରା ପକାଉଛନ୍ତି, ସେଥିରେ ଆପଣଙ୍କର କିଛି ନଷ୍ଟ ନ ହୋଇପାରେ। ଆପଣ 100ରୁ 100 ଗଛ ଆଦାୟ କରିପାରନ୍ତି। କିନ୍ତୁ ଆପଣ ଯେତେବେଳେ ସାନ ଗଛ ଥିବ, ଆପଣ ତାକୁ ଖରା ଖୁଆଉଥିବେ, ପୁଣି ଘର ଭିତରକୁ ନେଇଯାଉଥିବେ। ଯେତେବେଳେ 4ରୁ 5 ପତ୍ର ହେବ, ଆପଣ ତାକୁ ବାହାରେ ରଖିପାରନ୍ତି। ଆପଣ ତାହା ତାହା ପରି ତାହା ମଧ୍ୟ ଆପଣ କରିପାରନ୍ତି। ଇଏ ଥିଲା ଆଜି ତ ଦୁଇ ପ୍ରକାର ଆପଣଙ୍କୁ କହିଲି କେମିତି ଆପଣ ଚାରା ପ୍ରିପେୟାର କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ବା ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।